ଏବଂ ଗୃହମନ୍ତ୍ରୀ ଆମର ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁକରି ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଏଡ଼େ ବଡ଼ ଘଟଣା ଘଟିଲା ତାର କୌଣସି ସମୀକ୍ଷା କରିନାହାନ୍ତି କି ଲୋକଙ୍କୁ କହିନାହାନ୍ତି ଯେ କ'ଣ ହେଲା କାହା ଉପରେ ଆକ୍ସନ୍ ନିଆଯିବ। ଖାଲି 4-5 ନିରୀହ କନଷ୍ଟେବଲ ହାବିଲଦାରଙ୍କୁ ସସ୍ପେଣ୍ଡ କରି ଏଠି ଅଟକି ଯିବା ନିହାତି ଉଦ୍ବେଗଜନକ ବିଷୟ ଏବଂ ମୁଖ୍ୟମନ୍ତ୍ରୀଙ୍କର ନିଜ ନାକ ତଳେ ଏଇଭଳିଆ ବଡ଼ ଘଟଣା ଘଟିଯିବା ଆମ ସମାଜ ଆମ ଧୈର୍ଯ୍ୟ ପାଇଁ ନିତାନ୍ତ ଉଦ୍ବେଗଜନକ ଏବଂ ଅତି ଚିନ୍ତାର ବିଷୟ। ମୁଁ ଏଇ ଏଇ ବିଷୟରେ ଆପଣମାନଙ୍କୁ ଅବଗତ କରାଇବା ଲାଗି ଆମେ ଆଜି ଆପଣମାନଙ୍କୁ ଡାକିଥିଲୁ। ଆପଣଙ୍କର ଦ୍ୱାରା ଏ ବିଷୟରେ ଆଉ କିଛି ପ୍ରଶ୍ନ ଅଛି ସେ ଆମେ ଆପଣ କରିପାରନ୍ତି। ଆପଣ ଦେଖନ୍ତୁ, ମୁଁ ଦେଖୁଛି ହାଇଦର ଯେତେବେଳେ ଧରା ହେଲା ସେତେବେଳେ କେତେ ସେମାନେ ବାହାଦୁରୀ ନେଲେ ଯେ ଆମେ ତାକୁ ଧରି ପକେଇଲୁ ବଡ଼ ଇଏ। ତେଣୁକରି ଏତେ ବଡ଼ ଦୁର୍ଦ୍ଦାନ୍ତ ଅପରାଧୀକୁ ଯେଉଁ ଧରିକିରି ତାକୁ ବାରମ୍ବାର କଟକ ଅଣାଯାଉଥିଲା ସେଥିରେ ଉଚ୍ଚପଦସ୍ଥ ଅଫିସରମାନଙ୍କର ତତ୍ତ୍ୱାବଧାନ ରହିବା ଦରକାର। ମୁଁ କହୁନି ଯେ ଜଣେ ଏସ୍ପି ଆସିଥାନ୍ତେ କି ଡିଏସ୍ପି ଆସିଥାନ୍ତେ, ହୁଏତ ଜଣେ ସବ୍ ଇନ୍ସପେକ୍ଟର ତ ଆସିକରି ତାକୁ ତଦାରଖ କରିଥାନ୍ତେ, ତାହା କରାଯାଏ ନାହିଁ। ତାକୁ କେହି ମଧ୍ୟ ସମୀକ୍ଷା କରିନାହାନ୍ତି କେବେ ହେଲେ ବି, ଯେ ସେ ବାରମ୍ବାର କାହିଁ ସ୍ଥାନାନ୍ତର ତାକୁ କରାହେଉଛି ସମ୍ବଲପୁରରୁ କଟକ, ପ୍ରକୃତରେ ଚିକିତ୍ସା ହେଉଛି କି ନାହିଁ ସେ ବିଷୟରେ କୌଣସି ଅନୁଧ୍ୟାନ ନାହିଁ। ତେଣୁକରି ଆମର ଆଶଙ୍କା ହେଉଛି ଯେ ଏଇ ଯେଉଁ 3-4 ବିଭାଗର ଯେଉଁ ସମ୍ପୃକ୍ତି ଅଛି ଏଇଥିରେ ତାର ସମନ୍ୱୟ ରଖିବା ଲାଗି ନିତାନ୍ତ କେଉଁଠୁ ଗୋଟେ ଆଦେଶ ନଯାଇଥିଲେ ଏଇଭଳିଆ ଘଟଣା କେମିତି ଘଟିବ। ତେଣୁକରି ସେଇଟା ମୁଁ ଭାବୁଛି ସେଇଟା ବେଶୀ ଉଦ୍ବେଗର ବିଷୟ। ଆମେ ଯେ କିଏ ତାକୁ ସମନ୍ୱୟ ରକ୍ଷା କରୁଥିଲା, କିନ୍ତୁ ଏଥିରୁ ପରିଷ୍କାର ବାରି ହେଉଛି ଯେ ଏଥିରେ ଗୋଟେ ଭଲ ଭାବରେ ଗୋଟେ କନ୍ସ୍ପିରେସି ନ କରିଥିଲେ ଯେଉଁଥିରେ ସମସ୍ତେ ସମ୍ପୃକ୍ତ ହେବେ ସେଇଟା ଏଇଭଳିଆ ଘଟଣା ଘଟିନଥାନ୍ତା। ନାଇଁ ଦେଖନ୍ତୁ, ଏଥିରେ ଗୁଇନ୍ଦା କ'ଣ, ଏଥିରେ ତ ଆଖି ଆଗରୁ ପଳେଇଲା, ତେଣୁକରି ଗୁଇନ୍ଦାର ଏଥିରେ କୌଣସି ଇଏ ନାହିଁ। ଆପଣ ଧର ଜଣେ ଲୋକକୁ ଧରିକି ରଖିଛନ୍ତି, ସିଏ ଆପଣଙ୍କ ଆଖି ଆଗରେ ପଳାଉଛି, ସେଥିରେ ଏଥିରେ ତ ଗୁଇନ୍ଦା ଯେକୌଣସି ଗୁଇନ୍ଦା ଖବର ଦେବ ଯେ ସେ ଖସିଯିବା ଲାଗି ଚାହିଁବ ବୋଲି ହାଇଦର ଭଳିଆ ଲୋକ। ତେଣୁକରି ଏଇଭଳିଆ ତାଙ୍କ ପାଖରେ ତଥ୍ୟ ଥାଇ ମଧ୍ୟ ତାକୁ ଉଚିତ ଭାବରେ ସେମାନେ ତାକୁ ଯତ୍ନର ସହିତ ତାକୁ ଦେଖିଲେନି ଏବଂ ଯେଉଁ ଲୋକଙ୍କୁ ପଠାଇଥିଲେ ବା ଯେଉଁ ତାଙ୍କର ଏସ୍ଓପି ଯେଉଁ ଫଲୋ କରିଥିଲେ ତା ଦେହରେ ବହୁତ ତ୍ରୁଟି ଥିଲା ବୋଲି ଆମେ ଭାବୁଛୁ। ନାଇଁ ନାଇଁ, ଧର ଆପଣ ନ୍ୟାୟ କରିବେ, ସେ ତ କୁଆଡ଼େ ଯାଇଛି ଏପର୍ଯ୍ୟନ୍ତ କେହି ତାର ମାନେ ଟେର ପାଉନାହାନ୍ତି। ତେଣୁକରି ଖସିବାରେ ଧର କାହାର ବଡ଼ ଲୋକଙ୍କର ସମ୍ପୃକ୍ତି ଥିବ ତାହେଲେ ତାକୁ ଧର ଧରିବାର ମନୋବୃତ୍ତି ନଥିବ, ତାକୁ ଖସେଇଦେବାର ମନୋବୃତ୍ତି ଥିବ ତାହେଲେ ତାକୁ ଧରିବେ କେମିତି। ତେଣୁକରି ଧରିବା ଲାଗି ସେଇଥିପାଇଁ ତ ଆମେ ଚାହୁଁଛୁ ଯେ ମୁଖ୍ୟମନ୍ତ୍ରୀ ଯିଏ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି ସେଇ ବିଷୟରେ ସମସ୍ତଙ୍କୁ ଗୋଟେ ଜଣାନ୍ତୁ ଯେ କ'ଣ ହେଉଛି, କାହିଁ ହେଉଛି, କାହିଁ ଗଲା, ଆମେ କେତେ ଶୀଘ୍ର ଧରିପାରିବୁ, କିଏ ଏଥିପାଇଁ ରେସ୍ପନ୍ସିବୁଲ, ସେ ତାଙ୍କ ପାଖରୁ କୌଣସି ପ୍ରତିକ୍ରିୟା ଆପଣ ଆସିପାରିନାହିଁ। ସେଇଆ ତ ଆମେ କହୁଛୁ, ଆପଣ ଦେଖନ୍ତୁ ଯେ ଏତେ ବଡ଼ ଘଟଣାଟେ ଘଟିଲା, ଏବେ ସମସ୍ତେ କହୁଛନ୍ତି ଆମେ କେହି କିଛି ଜାଣିନୁ, ତାର ମାନେ କ'ଣ? ତା ମାନେ ଗୋଟେ ନିତାନ୍ତ ଏ ଯେଉଁ ତାଙ୍କର ଯେଉଁ ବ୍ୟବସ୍ଥା ଅଛି ତାହା ଅତ୍ୟନ୍ତ ଖରାପ ନୁହେଁ କି ନାହିଁ? ଆପଣ ସମ୍ବଲପୁରରୁ ଗୋଟେ ଦୁର୍ଦ୍ଦାନ୍ତ କ୍ରିମିନାଲ ଆସିବ, ତାକୁ କମିଶନରେଟ୍ ପୋଲିସ ଜାଣିବେନି, ସେ ଖସିବାର 3 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଜାଣିପାରିବେନି ଏବଂ ଏପର୍ଯ୍ୟନ୍ତ ଯାଏ କେହି ତାର କହୁନାହାନ୍ତି ଯେ କେମିତି ହେଲା ଏଇ ଘଟଣା। ତେଣୁକରି ଏଇଥିରୁ ବାରି ହେଉଛି ଯେ ଯେଉଁ ତାଙ୍କର ଯେଉଁ ବ୍ୟବସ୍ଥା ଅଛି ତାହା ଅତ୍ୟନ୍ତ ଖରାପ ଏବଂ ଏଇ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଧୀରେ ଧୀରେ ଓଡ଼ିଶାରେ ବହୁତ ଖରାପ ଆଡ଼କୁ ଯାଉଛି ତାହାର ଏହା ଏକ ଦୃଷ୍ଟାନ୍ତ।
ନାଇଁ ନାଇଁ ସେମିତି କୌଣସି ବ୍ୟବସ୍ଥା ନାହିଁ। ଏସ୍କର୍ଟ ପାର୍ଟିକୁ ଯେଉଁ ମୁଦୁଲାକୁ ସେମାନେ ଆଣିକରି ଆସନ୍ତି ତାରି ପାଖରେ ରହିବାର ଆବଶ୍ୟକତା ଅଛି। ସେମାନେ ଧର ଚାରିଜଣ ଆସିଥିବେ ସିଫ୍ଟରେ କାମ କରିପାରନ୍ତି, ଦୁଇ ତିନି ଜଣ ଯାଇକି ତାଙ୍କର ଖାଇବେ କି ଗାଧେଇବେ କି ଆସିବେ ସେ କରିବେ, କିନ୍ତୁ ବ୍ୟବସ୍ଥା ହେଉଛି ଯେ ଜଣେ ଦୁଇ ଜଣ ସବୁବେଳେ ତାଙ୍କ ପାଖରେ ରହିବାର ଆବଶ୍ୟକତା ଅଛି। ଏବଂ ଏଇଭଳିଆ ମୁଦୁଲା ଯେତେବେଳେ ହସ୍ପିଟାଲରେ ମଧ୍ୟ ଆଡମିଟ୍ ହେଲେ ତାକୁ ହ୍ୟାଣ୍ଡ କଫ୍ରେ ବେଡ୍ ସାଙ୍ଗରେ ରଖିକି ରଖିବା ଦରକାର। ତେଣୁ ଏଇସବୁ ବ୍ୟବସ୍ଥା କାହିଁ କରାଯାଇନି, ମୁଁ ସେଇ ସେଇ ସବୁ ଆମର ବହୁତ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ନାଇଁ ନାଇଁ କନ୍ସ୍ପିରେସିରେ ସମ୍ପୃକ୍ତ କିଏ ଥିବେ ଯିଏ ତା'ର ଫାଇଦା ପାଇଲେ, ତେଣୁକରି ହାଇଦର ନିଜେ ହେଉଛି ମେନ୍ କନ୍ସ୍ପିରେଟର, ସେଇ ତାକୁ ଆରମ୍ଭ କରିଥିବେ, ତେଣୁକରି ତା ଦେହରେ କିଏ ସମ୍ପୃକ୍ତ ସେଇଟା ସରକାର ତଦାରଖ କରି ଆମକୁ ସମସ୍ତଙ୍କୁ ଜଣାଇବା ତା'ର ଆବଶ୍ୟକତା ଅଛି। ଆମେ ସେୟା ଚାହୁଁଛୁ ଯେ ଏଇ ଯେଉଁ କନ୍ସ୍ପିରେସି ହେଲା, ଯେଉଁ ଷଡ଼ଯନ୍ତ୍ର ହେଲା, ସେ ଖସି ପଳାଇଲା, ତା ପଛରେ କାହାର ହାତ ଅଛି, କିଏ କଲା, କାହିଁ କଲା, ତାକୁ ତୁରନ୍ତ ଲୋକଲୋଚନକୁ ଆଣିବାର ଆବଶ୍ୟକତା ଅଛି କି ନାହିଁ ସେଇଟା ଆମେ। ହେଇଥାଇପାରେ, ମୁଁ ତାକୁ ମନା କରିବିନି କି ମୋ ପାଖରେ କୌଣସି ଖବର ନାହିଁ, କିନ୍ତୁ ଆପଣ ତାର ଖବର ପାଇଛନ୍ତି ଯେ ସେମିତି ହେଇଛି ବୋଲି, ତା ଏଡ଼ାଇ ଦେବା ମୋ ପକ୍ଷରେ, ମୁଁ ଏଡ଼ାଇ ବି ପାରୁନି ତାକୁ, ସତ ବି ହେଇଥାଇପାରେ। ହେଲା ସମସ୍ତଙ୍କୁ ଧନ୍ୟବାଦ। ଖାଲି ଏଇଟା ଗୋଟେ ବେଳେ, ଆଜି ଗୋଟେ ବେଳେ ଟିକେ ସିଇଓ ଆମର ଗୋଟେ ଡେଲିଗେସନ ଯିବ, ପିପିଲି ଉପନିର୍ବାଚନ ସେଇଟା ତ ମୁଖ୍ୟମନ୍ତ୍ରୀ ତ ନିଜେ ବିଜେପୁର, ବାଲେଶ୍ୱର, ତିର୍ତୋଲ, ପାଟକୁରା ସବୁର ଦାୟୀ।